ଓଡ଼ିଶାରେ ବିଫଳ ହୋଇଛି ଆଳୁ ମିଶନ। ବିଫଳତା ପଛରେ ଚିଟଫଣ୍ଡ ପ୍ରେମ। ଉପମୁଖ୍ୟମନ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ଗତ ସରକାର ସମୟରେ ସେଇଟା ସବୁ ସେ ଅର୍ଥ ତତ୍ତ୍ୱ ଆଉ କୋଉ କୋଉ ଚିଟଫଣ୍ଡ କମ୍ପାନୀକୁ ଆପଣଙ୍କର ସରକାର ଦେଇଦେଲା। ଆଳୁ ପଛେ ପଚିଯାଉ, ଚିଟଫଣ୍ଡ ଭାଇ ଲାଭ ପାଉ। ଏବେ ଓଡ଼ିଶା ସାମ୍ନା କରୁଛି ଦିଦିଙ୍କ ବ୍ଲାକମେଲ। ଯୋଗାଣ ମନ୍ତ୍ରୀଙ୍କ କଟାକ୍ଷ ରାକ୍ଷୀ ଭାଇଙ୍କ ସାଙ୍ଗରେ କରିଛନ୍ତି କି ଷଡ଼ଯନ୍ତ୍ର? ରାଜ୍ୟରେ ଆଳୁ ଅଭାବ କେମିତି ଦୂର ହେବ, କେମିତି ଅଧିକ ଆଳୁ ଅମଳ ହେବ, ପଶ୍ଚିମବଙ୍ଗ ଉପରେ କେମିତି ଆଉ ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ, ଏସବୁ ବିଷୟକୁ ନେଇ ଆଜି ବିଧାନସଭାର ପ୍ରଶ୍ନକାଳରେ ହୋଇଥିଲା ସରଗରମ ଆଲୋଚନା। ବିଜେପି ବିଧାୟକ ମାନସ ଦତ୍ତଙ୍କ ମୂଳ ପ୍ରଶ୍ନରେ ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପୂର୍ବ ସରକାର ଉପରେ ବର୍ଷିବା ସହ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଥିଲେ ବିଜୁଳି ଦର ଅଧିକ ଥିବାରୁ ଶୀତଳ ଭଣ୍ଡାରଗୁଡ଼ିକ ବନ୍ଦ ପଡ଼ିଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଥିଲେ ବିଦ୍ୟୁତ୍ ଦର ଯୋଗୁଁ ଏହା ବନ୍ଦ ହୋଇନଥିଲା, ବରଂ ଅର୍ଥତତ୍ତ୍ୱ ପରି ଚିଟ୍ଫଣ୍ଡ ସଂସ୍ଥାକୁ ତାହା ଦିଆଗଲା, ସେମାନେ ଏହାକୁ ବନ୍ଧକ ରଖିବାରୁ ଶୀତଳ ଭଣ୍ଡାର ବନ୍ଦ ହୋଇଗଲା। ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ, ଶୀତଳ ଭଣ୍ଡାର ଏନର୍ଜି ଟ୍ୟାରିଫକୁ ନେଇକରି ଫେଲ୍ କରିନଥିଲା। ଗତ ସରକାର ସମୟରେ ସେଇଟା ସବୁ ସେ ଅର୍ଥ ତତ୍ତ୍ୱ ଆଉ କେଉଁ କେଉଁ ଚିଟ୍ଫଣ୍ଡ କମ୍ପାନୀକୁ ଆପଣଙ୍କର ସରକାର ଦେଇଦେଲା, ସେମାନେ ନେଇକରି ତାକୁ ମଡ଼ଗେଜ୍ କରିକରି ଜମି ଆଉ ଏସବୁକୁ ମଡ଼ଗେଜ୍ କରିକରି ତାକୁ ପକେଇ ରଖିଲେ, ଯେଉଁ ପାଇଁ ସେଇଟା ବନ୍ଦ ହେଇକରି ରହିଲା। ମୁଁ କେବଳ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ସ୍ପଷ୍ଟ ଜାଣିବାକୁ ଚାହୁଁଛି, ଏଠି ସେ ଉତ୍ତରରେ ଦେଇଛନ୍ତି 15,000 ହେକ୍ଟରରେ ଆଳୁ ଚାଷ କରିବା ପାଇଁ ରାଜ୍ୟ ଏବେ ଯୋଜନା କରୁଛନ୍ତି, କିନ୍ତୁ ମୋର କେବଳ ଏତିକି କଥା ତାଙ୍କ ପାଖରେ କି ଏଇ 15,000 ରଖିବେ ନା ଆହୁରି ଅଧିକ ଜମିରେ ଚାଷ କରିବା ପାଇଁ ବ୍ୟବସ୍ଥା କରିବେ। ଏବଂ ଦ୍ୱିତୀୟ ବିଷୟ ହେଉଛି ଆଳୁ ଚାଷ ପରେ ଷ୍ଟୋରେଜ୍ର ବ୍ୟବସ୍ଥା ଆଉ ଆଳୁ ଚାଷୀଙ୍କୁ ଚାଷ କରିବା ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା, ଏଥିପାଇଁ କ'ଣ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ସରକାରଙ୍କ ତରଫରୁ ହେବ, ମାନ୍ୟବର ମନ୍ତ୍ରୀ କହିବେ। ଆଳୁ ମିଶନ ହେଇଥିଲା ବନ୍ଦ ହେଇଗଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଉ ଗୋଡ଼ାମ ସିଷ୍ଟମ ଯଦି କରିବେ, ଆପଣ ଦେଖିବେ ଆପଣ ଆଳୁ ଦେଇଦେଉଛନ୍ତି, ବିହନ ଦେଇଦେବା ପରେ ଚାଷୀମାନେ ଆଳୁ କଲା ପରେ ଆଉ ରାଜ୍ୟ ସରକାର ତାକୁ କିଣୁନାହିଁ। ଆପଣ ଦେଖିବେ ୱେଷ୍ଟ ବେଙ୍ଗଲ ଲୋକ କୋରାପୁଟ ଆସିକି କିଣି ନେଉଛନ୍ତି, ଆପଣ ପଞ୍ଜାବ ଲୋକ ଆସିକି କିଣି ନେଉଛନ୍ତି, ଉତ୍ତରପ୍ରଦେଶ କିଣୁନାହାନ୍ତି। କିନ୍ତୁ ତାର କାରଣଟା ଆପଣ ଅନୁଧ୍ୟାନ କରିଛନ୍ତି କି, ଯେଉଁ ବିଜୁଳି ତାରିଫଟା ଅଧିକ ଥିବାରୁ ଶୀତଳ ଭଣ୍ଡାର ଗୁଡ଼ିକ ସବୁ ଅଚଳ ହେଇଗଲା, ତେଣୁ ବର୍ତ୍ତମାନ ଆପଣ ସେ ଦିଗକୁ ଦୃଷ୍ଟି ରଖି ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ପୂର୍ବରୁ ପ୍ରତିଷ୍ଠିତ ହୋଇ ଅଚଳ ହେଇଛି ତାକୁ ପୁନଃକ୍ଷମ କରିବା ପାଇଁ ଉଦ୍ୟମ କରିବେ କି? ଉପମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ରାଜ୍ୟରେ 133 ଶୀତଳ ଭଣ୍ଡାରରୁ ମାତ୍ର 35 କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଆଳୁ ସଂରକ୍ଷଣରେ ସମସ୍ୟା ହେଉଛି। ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି 58 ସବ୍ ଡିଭିଜନରେ ହାଇବ୍ରିଡ୍ ମୋଡ଼ରେ ଶୀତଳ ଭଣ୍ଡାର କରାଯିବ। ଓଡ଼ିଶାରେ ଆଳୁ ସଙ୍କଟ ସମୟରେ ପଶ୍ଚିମବଙ୍ଗ ବ୍ଲାକମେଲ୍ କରୁଛି ବୋଲି କହିଛନ୍ତି କେବି ସିନ୍ଧୁ। ଏ ସରକାର ଇଜ୍ ଟେକିଂ ଅଲ୍ ଷ୍ଟେପ୍ସ ଟୁ ଇନ୍ସ୍ୟୋର୍ ଆଡିକ୍ୱେଟ୍ ସପ୍ଲାଇ ଅଫ୍ ପଟେଟୋଜ୍ ଟୁ ଦ ପିପଲ୍ ଅଫ୍ ଦ ଷ୍ଟେଟ୍। ୱି ଡୁ ନଟ୍ ୱାଣ୍ଟ ଟୁ ବି ଇନ୍ ଏନି ୱେ ଡିପେଣ୍ଡେଣ୍ଟ ଅନ୍ ଦ ଷ୍ଟେଟ୍ ଅଫ୍ ବେଙ୍ଗଲ ହୁ ଟ୍ରାଏ ଟୁ ବ୍ଲାକମେଲ୍ ଦ ପିପଲ୍ ଅଫ୍ ଓରିସା ଏଭ୍ରି ଟାଇମ୍ ଦେର୍ ଇଜ୍ ଅ ସର୍ଟେଜ୍ ଅଫ୍ ପଟେଟୋ। ତଥ୍ୟ କହୁଛି 2019-20 2.95 ଲକ୍ଷ ମେଟ୍ରିକ୍ ଟନ୍, 2020-21 2.97 ଲକ୍ଷ ମେଟ୍ରିକ୍ ଟନ୍, 2021-22 3.25 ଲକ୍ଷ ମେଟ୍ରିକ୍ ଟନ୍, 2022-23 3.26 ଲକ୍ଷ ମେଟ୍ରିକ୍ ଟନ୍, 2023-24 4.28 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଥିଲା। ତେବେ ରବି ଋତୁରେ 64.17 କୋଟି ଟଙ୍କା ବ୍ୟୟରେ ରାଜ୍ୟରେ ଆଳୁ ଚାଷ ପାଇଁ ବ୍ୟବସ୍ଥା କରାଯାଇଛି, ଯାହା 43,994 ହେକ୍ଟର ଜମିରେ ଚାଷ ହେବ। ସରକାରଙ୍କ ଟାର୍ଗେଟ ଏଥର 5.28 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପ୍ତଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।